ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ନାହାଳିଆ ଗାଁରେ ନଳକୂପ ମରାମତି କରୁଥିବା ସମୟରେ ନଳକୂପର ପାଇପ୍ ଉପରେ ଥିବା 11 KV ବିଦ୍ୟୁତାର ସଂସ୍ପର୍ଶରେ ଆସିଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ତରଭା ଗାଁର ବାପୁନ ଜେନା, ତାଙ୍କ ସହିତ ଚନ୍ଦ୍ରଶେଖର ଜେନା ନାମକ ଅନ୍ୟ ଜଣେ ଯୁବକ ମୃତକ ବାପୁନ ସହିତ ମରାମତି କାମରେ ସାହାଯ୍ୟ କରୁଥିବା ବେଳେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।